ଆଖିରେ ପଡିଆଛି ରେ ଧୀରେ ଭାଇନା ଯାଇଥିଲୁ ଏ ଟିକେ ବିଲ ଆଡେ ଯାଇଥିଲୁ ଭାଇନା। ସିଗାରେଟ ଅଛି କି? ସିଗରେଟ ମୁଁ ପିଉନି ଭାଇନା। ସିଗାରେଟ ପୁନୁ ଆଉ କି କ୍ଷୀର କ୍ଷୀର ଆହୁରି ପୁଛୁ କି ଖାଲି ଆପଣ ତ ସିଗାରେଟ ପୁନୁ? ନାଇଁ ଭାଇନା ସେ ଖରାପ ଅଭ୍ୟାସ ଯାହା ରଖିନି। ଖରାପ ଅଭ୍ୟାସ ମା ଏଡେଇଲୁ ଆରିଆଡେ ଭାଇନା କୁହ। ବାସ୍ନା ହଉଛି କିରେ? ନାଇଁ କିଛି ତ ଆସୁନି। ବାସ୍ନା ଆସୁନି କିରେ? ଏବେ ଯାଇ ଗୋଟେ ବିଏଟି ପିଲି ସିଗାରେଟ ପିକି ଆସିଲେ ବାସ୍ନା ଆସୁନି ତ ଆହୁରି? ଆସି ଭାଇନା। ହଉ ଯା ଗୋଟେ ସିଗାରେଟ ଆଣିଛ। ପଇସା ନାହିଁ ଭାଇନା ମୋ ପାଖରେ। ପଇସା ନାହିଁ ପକେଟ ଦେଲି ଇଆଡେ ପଇସା ନଥାନୁ କେତେ କୁଆଡେ ବୁଲଛ ତମେ? ପଇସା ନାହିଁ ଭାଇନା ଘରେ ଦଉନାହିଁ ହଉ ଖର୍ଚ୍ଚ। ଯା ମୋ ନାଁ କହି ମାଗି ମୋ ନାଁ କହି ମାଗି ଯା ତାଙ୍କେ ଦେବେ ଯା। ସେମିତି ଦେବେନି ଭାଇନା। ଦେବେ ଯା ମ ତମର କମ ବୟସରେ ହାଇଟ୍ ବେଶୀ ବଢିଗଲା ବୋଲି ଫୁଟାଣି ହେଇଗଲା ତମର ଏଡିକି ଏଡିକି ଥିଲାରେ ମୁଁ ତମକୁ ଦେଖୁଥିଲି। ନାଇଁ ଭାଇନା ଆଣୁନା ଗାଳି করে ଭାଇନା ଦେବେନି ସେମିତି। ପଇସା ଦେବେନି କୁଆଡେ ଯାଉଛ ଏବେ? ଘରକୁ। ଯା ଯା ଘରକୁ ଫିଟିଗଲେ ଏଥରରେ ଆଉ ଥରେ କେବେ ମିଳିଯିବୁନୁ ଯା। ହଁ ଟେ ବଇ ପଳେଇ ଯା ଏଠୁ ଯା।